ଆମର ଏ ଯେଉଁ ଭାରତ ଲୀଳା ଆରମ୍ଭଟା ଆମେ ଯାହା ଗୁରୁଙ୍କ ମୁଖରୁ ଶୁଣିଛୁ ଯେ ଗଞ୍ଜାମର ବହୁତ ଲୋକ ରେଙ୍ଗୁନ ଯାଉଥିଲେ କାମ ସେଇଠି କରି କିଛି ନାଟକ ମଧ୍ୟ ତା ଭିତରେ ଜଣେ ଦୀନବନ୍ଧୁ ଦାସ ବୋଲି ସେ ଆମ ଗଞ୍ଜାମ ପାଖରେ ଛତ୍ରପୁର ପାଖରେ ତାଙ୍କ ଘର ସେ ପ୍ରଥମରେ ଭାରତ ଲୀଳାଟାକୁ ଲେଖିଲେ ରେଙ୍ଗୁନରୁ ଆସି ଆମ ଗଞ୍ଜାମରେ ତାଙ୍କର ଲେଖାକୁ ନେଇକରି ପ୍ରଥମରେ କାଠୁ ନିକଟସ୍ଥ ଅନ୍ଧ ଖରିଡ଼ା ସାମଘନ ସାବତ ତାଙ୍କ ସାମାଦୁଆରୀ ବୋଲି ଡାକନ୍ତି ଶିକ୍ଷା ଦେଲେ ତାଙ୍କର ପ୍ରଥମ ଶିଷ୍ୟ ହେଉଛନ୍ତି ଜୁରିଆ ଗୌଡ଼ ସେ ବହୁତ ଜାଗାରେ ଶିକ୍ଷା ଦେଲେ ଆମ ଗୁରୁ ମଧ୍ୟ କୀର୍ତ୍ତନ ଗୌଡ଼ ତାଙ୍କେ ସେଇ ଜୁରିଆ ଗୌଡ଼ଙ୍କର ଶିଷ୍ୟ ଆମର ବେହେରା ସାଙ୍ଗିଆ କିନ୍ତୁ ମୋ ଜାତି ଗୌଡ଼ କୀର୍ତ୍ତନ ବେହେରା ବୋଲି ତାଙ୍କର ଲେଖାଯାଏ କିନ୍ତୁ ଗୌଡ଼ ଭାରତ ଲୀଳାଟା ବର୍ତ୍ତମାନ ଯେଉଁ ପ୍ରକାର ଥିଲା ଆମେ ତାକୁ କମେଇ ଦେଇଛୁ ଆଗ ସବୁ ବସୁମ ମଧ୍ୟ ଏ ବନ୍ଦାପନା ଏ ସବୁ ବହୁତ ଲୋକଙ୍କୁ ନେଇକରି ନାଟକଟା ହେଉଥିଲା ବର୍ତ୍ତମାନ ଯେଉଁ ଏତେ ଟଙ୍କା ଖର୍ଚ୍ଚରେ ତ କେହି ଆମେ ଯାତ୍ରା ମଧ୍ୟ କରିପାରିବେନି ତେଣୁ ଆମେ କ'ଣ କରିଛୁ ନା ଅର୍ଜୁନ ସୁଭଦ୍ରା ସତ୍ୟଭାମା ଦୁଆରୀକି ନେଇ ଆମେ ନାଟକଟା ବର୍ତ୍ତମାନ ପରିବେଷଣ କରୁ ମୂଳ ନାଟକରେ ତ ଥିଲା କୃଷ୍ଣ ବଳରାମ ନନ୍ଦ ଯଶୋଦା ସଖୀମାନେ ଆସିବେ ବନ୍ଦାପନା ହେବ କୃଷ୍ଣ ଅର୍ଜୁନଙ୍କୁ ଘୋଷିଆସୁର ଆସିବ ଏ ତାର ସୈନ୍ୟ ଆସିବେ ଏସବୁ ଆସି ତ ବଡ଼ ଆକାର ବଡ଼ ହେଇଯିବ ତେଣୁ ଆଉ ନେଇପାରିବେନି ଏତେ ଟଙ୍କା ଖର୍ଚ୍ଚରେ କିଏ ଅପେରା ପାର୍ଟି ବର୍ତ୍ତମାନ ଯେମିତି ନେଉଛନ୍ତି ସେମିତି ଟଙ୍କା ଦେଲେ କିଏ ନେବେ କିଏ ନୀଳା ନାଟକକୁ ତେଣୁ ଆମେ କମେଇ ଦେଲୁ ସେ ଜିନିଷଟା କମେଇ ଦେଇକି ବିଷୟବସ୍ତୁଟାକୁ ଆମେ ଲୋକଙ୍କୁ ଶୁଣଉଛୁ ଗାୟକ ଦୁଆରୀ ହେଲା ଗୋଟେ ଗାୟକ ଇଏ ସୁଭଦ୍ରା ସତ୍ୟଭାମାଙ୍କୁ ନେଇକରି ଅର୍ଜୁନଙ୍କ ବିଷୟଟା ନେଇକରି ସୁଭଦ୍ରାଙ୍କୁ ସତ୍ୟଭାମାଙ୍କୁ ଶୁଣେଇବେ ଆଉ ସୁଭଦ୍ରା ସତ୍ୟଭାମାଙ୍କର ବିଷୟ ନେଇକରି ଅର୍ଜୁନଙ୍କୁ ଶୁଣେଇବେ ସିଏ ମନା କରିବେ ସେ ମନା କରିବେ ମୁଁ ସତ୍ୟ କରିଛି ଦେବତାଙ୍ଗାଳେ ମୁଁ ପର ବା ଅପର କନ୍ୟାଙ୍କୁ ନିଜେ ଗ୍ରହଣ କରିବି ନାହିଁ ପ୍ରଥମରେ ଗୀତ ଥିଲା ଦୁଆରୀ ଆସିବ ସମାଜକୁ ଆସିଲେ ରାଜସଭା ମୌଜାକୁ ରଙ୍ଗିଆ ଦୁଆରୀ ବାହାରିଲା ରେ ରାଜସଭା ମୌଜାକୁ ଭରଣେ ଉଖୁଡ଼ା ନଉତିଏ ଚୁଡ଼ା ଖାଉ ଖାଉ ରାତି ପାହିଗଲା ରେ ରାଜସଭା ମୌଜାକୁ କଷି କେନ୍ଦୁ ଭଜା ଲାଗେ କେଡ଼େ ମଜା ଶୁଳା ପୋଖରୀକି ହିତ ହେଲା ରେ ରାଜସଭା ମୌଜାକୁ ରଙ୍ଗିଆ ଦୁଆରୀ ବାହାରିଲା ରେ ରାଜସଭା ମୌଜାକୁ ଏମିତି ଗୀତ ଗାଇକି ସେ ସମାଜକୁ ଆସିବେ ହେଲେ ତାର ଭାଷା ସବୁ ଅଲଗା ପ୍ରକାର ପୂର୍ବ କାଳ ଭାଷା ହଉ ଇଏ ଦୁଆରୀ ପଚାରିବେ ସୁଭଦ୍ରାଙ୍କୁ ହେଲୋ ଗେହାଳୁ ଝିଅ ସିଏ ସୁଭଦ୍ରା ହଇରେ ଦୁଆରୀ ଘର ପୁଅ ଏମିତି ସବୁ ଭାଷା ଥିଲା ବର୍ତ୍ତମାନ ଏ ସମାଜକୁ ଧରିକି ସମସ୍ତେ ତ ଏ ଭାଷାକୁ ଗ୍ରହଣ କରିପାରୁନାହାନ୍ତି ତେଣୁ ମଧ୍ୟ ଆମେ ପ୍ରତ୍ୟେକ ଇଏ ଯେଉଁ ଜିଲ୍ଲା ବୁଲିକିରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସବୁ ସମସ୍ତେ ବୁଝିଲା ପରି ତାକୁ ଭାଷାଟା ଆମେ ସବୁ ଅଲଗା ପ୍ରକାର ଆଉଥରେ ସଜେଇଲୁ ସତ୍ୟଭାମା ସୁଭଦ୍ରାଙ୍କୁ ଧରି ଅର୍ଜୁନଙ୍କ ନାଟପା ମନ୍ଦିରରେ ପହଞ୍ଚିଗଲେ ହେଲେ ଅର୍ଜୁନଙ୍କର 10 ନାଁ ଧରିକି ଡାକିବେ ସତ୍ୟଭାମା କାହିଁକି ନା ନାରୀଙ୍କ ଭିତରେ ସତ୍ୟଭାମା ଜାଣନ୍ତି ମାୟାବତୀ ଜାଣନ୍ତି ସାବିତ୍ରୀ ଜାଣନ୍ତି ଆଉ ଗୌରୀ ଅନ୍ୟ କେଉଁ ନାରୀ ଅର୍ଜୁନଙ୍କର 10ଟା ନାଁ ଜାଣିନାହାନ୍ତି ହେଲେ ସତ୍ୟଭାମା ଜାଣିଛି ଅର୍ଜୁନଙ୍କର 10 ନାଁ ଅର୍ଜୁନଙ୍କ ନିକଟକୁ ସୁଭଦ୍ରାଙ୍କୁ ଧରି ସତ୍ୟଭାମା କୃଷ୍ଣଙ୍କ ପରାମର୍ଶରେ ସତ୍ୟଭାମା ଯାଇକି ପହଞ୍ଚିଗଲେ ଇଏ ଡାକୁଛନ୍ତି ସତ୍ୟଭାମା ଅର୍ଜୁନଙ୍କୁ ଅର୍ଜୁନ ହେ ଫାଲଗୁନି କିରଟି ବିଜୟୀ କୃଷ୍ଣ ବିବତ୍ସ ଶ୍ବେତ ବାହାନ ଧନୁର୍ଜୟୀ ପାର୍ଥବ ହେ ସବ୍ୟ ସାଚି ଇନ୍ଦ୍ରଙ୍କ ନନ୍ଦନ ମୋହର ଡାକକୁ ବାରେ କର୍ଣ୍ଣ ପଥେ ଶୁଣ 10 ନାମ ଧରିଣ ଡାକିଲେ ସତ୍ୟଭାମା ଅପୂର୍ବ ରତନ ଆଣି ଶ୍ରୀକୃଷ୍ଣଙ୍କ ବାମା ମୁଁ ସତ୍ୟଭାମା ହେ ଅର୍ଜୁନ ତମ ପାଇଁ ଗୋଟେ ଅପୂର୍ବ ପଦାର୍ଥ ଆଣିଛି ନାଟକରେ ଗୋଟେ ରଖିଲେ କ'ଣ ଏ ଯେଉଁ ଦୀନବନ୍ଧୁ ଦାସ ଦୁଆରୀ ବୋଲି ଗୋଟେ ରଖିଲେ ଦୁଆରୀ ଚରିତ୍ରକୁ ରଖିଲେ କାହିଁକି ନା ଅର୍ଜୁନ ତ ରହିଲେ ନାଟପା ମନ୍ଦିରରେ ସୁଭଦ୍ରା ସତ୍ୟଭାମାର ମନ୍ଦିର ବାହାରେ 7ଟା କବାଟ ପଡ଼ିଛି ହେଲେ ଏସବୁ କେମିତି ବୁଝାବୁଝି ହେବେ ତେଣୁକରି ଏ ଯେଉଁ ଦୀନବନ୍ଧୁ ଦାସ ଯେଉଁ ବହି ଲେଖିଲେ ସେ ଗୋଟେ ଦୁଆରୀ ଚରିତ୍ର ଗୋଟେ ରଖିଲେ ଦୁଆରୀ ନିଜେ ଦୁଆରୀ ଯେ କୃଷ୍ଣ ହେଉଛନ୍ତି ନିଜେ କୃଷ୍ଣକା ଦୁଆରୀ ଆମର ଭାଗବତ ବାଣୀ ଆସି କରି କରାଉଛି ମୁଁ ମୋ ପାଇଁ ଅନ୍ୟ ଗତି ନାହିଁ ମୁଁ ଆକା କରଉଛି ମୁଁ ଆକା କରୁଛି ଯେମିତି ସେ ବାକ୍ୟଟା ଏଇଠି ମଧ୍ୟ ଠିକ୍ ଆସିଲା କାହିଁକି ନା
କୃଷ୍ଣ ନିଜେ ଦୁଆରୀ ଭୂମିକା ଅଭିନୟ କରି ସତ୍ୟଭାମା ସୁଭଦ୍ରାଙ୍କ କଥା ନେଇ ଅର୍ଜୁନକୁ ପାଖରେ ପହଞ୍ଚେଇଲେ। ଅର୍ଜୁନଙ୍କ କଥା ନେଇ ସୁଭଦ୍ରା ସତ୍ୟଭାମାକୁ ପହଞ୍ଚେଇଲେ। ସିଏ ଏକା ନିଜେ କରିଛନ୍ତି। ଦୁଆରୀ ଯିଏକି ନିଜେ କୃଷ୍ଣ। ଯୋଉ କଥାରେ ଯୋଉ ଯେମିତି ବୁଝିଲେ ମଧ୍ୟ ଶେଷକୁ କୃଷ୍ଣଙ୍କୁ ପ୍ରମାଣ ଆସୁଛି। ହେଲେ ଦୁଆରୀ ଯାଇକିରି କହିବେ ଯେ ଅର୍ଜୁନ ଦୁଆରୀକି ଡକେଇଦେବେ, କିଏ ସେ 10 ନାଁ ଧରି ଡାକୁଛି? କହିଲେ ଦୁଆରୀ ଆସିକି ପଚାରେ ତମେ କିଏ, ସେ କଣ ଆସିଛ? ଇଏ କହିବେ ମୁଁ ସତ୍ୟଭାମା ଆସିଛି। ଦୁଆରୀ ଯାଇ ଅର୍ଜୁନଙ୍କୁ ବୁଝେଇବେ ଯେ ସତ୍ୟଭାମା ଆସିଛନ୍ତି। କାହିଁକି ଆସିଛନ୍ତି? ଅଧରାତ୍ର ସମୟରେ କଣ କାମ ପଡ଼ିଲା? ହଁ, ଫେରେ ଆସିବେ, ତମେ କାହିଁକି ଆସିଛ ମା? ଦୁଆରୀ ଆସି ପଚାରିଲେ ସତ ନା ମୁଁ ଗୋଟେ ଅର୍ଜୁନଙ୍କ ପାଇଁ ଗୋଟେ ଫଳ ଧରି ଆସିଛି, ଦର୍ଶନ କରିବି, ଫଳଟା ଦେବି। ଅର୍ଜୁନ ଯାଇକି କହିବେ ଦୁଆରୀ ଯେ ଦର୍ଶନ କରିବେ, ଫଳ ଧରି କଣ ଆଣିଛନ୍ତି? ଅର୍ଜୁନ କହିଲେ କୋଉ ଫଳ ଆଣିଛନ୍ତି? ମତେ ଦର୍ଶନ ତ କାଲି କରୁଛନ୍ତି ବନ୍ଦାପନା ସମୟରେ, ଆଉ ଫଳ ଧରି କାହିଁକି ଆସିଲେ? ଅର୍ଦ୍ଧରାତ୍ର କୋଉ ଫଳ ଆଣିଛନ୍ତି? ଆମ୍ବ ନା କମଳା ନା ନାରଗ ନା ଟଭା ନା କୋଉ ଫଳ ଆଣିଛ? ସତ୍ୟଭାମା କହେ ନା ଇଏ ଗୋଟେ ଅପୂର୍ବ ଫଳ। ଏ ଫଳ ଏ ବନସ୍ତର ଫଳ ନାହିଁ, ଏ ହଉଛି ଦେଶ ଫଳ। ଦେଶ ଫଳ କୋଉ ଫଳ ଦେଶରେ ଫଳୁଛି ବନସ୍ତରେ ନାହିଁ? ଏ ସତ୍ୟଭାମା କହେ ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର, ମୋହର ବଚନ ଶୁଣ, ଅପୂର୍ବ ସୁସ୍ୱାଦୁ ଫଳେକ ଆଣିଛି, ଆପଣଙ୍କର ଗ୍ରହଣ, ହେ ବୀର ଅର୍ଜୁନ ଆପଣଙ୍କର ଗ୍ରହଣ। ଅର୍ଜୁନକୁ ଯାଇକି ଦୁଆରୀ କହି କଣ ଫଳ ଆଣିଛନ୍ତି ବୋଲି ଅପୂର୍ବ ଫଳ ବୋଲି କହୁଛନ୍ତି। ଯେ ବନସ୍ତର ଇଏ ଫଳ ନାହିଁ, ଇଏ ଦେଶ ଫଳ। ଅର୍ଜୁନ କହେ ମୁଁ ତ 12 ବର୍ଷ କାଳ ବନସ୍ତରେ ଭ୍ରମଣ କରିଛି, 12 ବର୍ଷ କାଳ ବନସ୍ତରେ ଭ୍ରମଣ କରିଛି, ଅପୂର୍ବ ଫଳ କାହିଁ ନେତ୍ରରେ ଦେଖିଛି। କଣ ଅପୂର୍ବ ଫଳ ଏମିତି ବନସ୍ତରେ ଅଛି? ସବୁ ତ ଫଳ ମୁଁ ଦେଖିଛି। ସତ୍ୟଭାମା କହେ ସେ ଫଳ ଧରିଲେ ରକ୍ତ ବାହାରୁଛି। ରକ୍ତ ବାହାରୁଛି କୋଉ ଫଳ? ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ମୁଁ ଶ୍ରୀକୃଷ୍ଣଙ୍କ ଆଦେଶରେ ଫଳ ବୋଲି କହୁଥିଲି, ସେ ଅର୍ଜୁନ ବୁଝିପାରୁନାହାନ୍ତି। ମୁଁ ସୁଭଦ୍ରାଙ୍କୁ ଆଣି, ସୁଭଦ୍ରା କାହିଁକି ଆସିଛନ୍ତି ବୋଲି ଅର୍ଜୁନ ପଚାରି, ଏମିତି ତମେ ଗ୍ରହଣ କର, ତମକୁ ବନ୍ଦାପନା ସମୟରୁ ଦେଖିଥିଲେ, ତେଣୁକରି ମନ ମଧ୍ୟରେ ସେ ପତି ରୂପେ ବରଣ କରିଛନ୍ତି, ଆଉ ତମେ ଗ୍ରହଣ କର। ଅର୍ଜୁନ କହେ ମୁଁ କାହିଁକି ଗ୍ରହଣ କରିବି? ହଁ, ଅର୍ଜୁନ କହିଲେ ସ୍ତ୍ରୀ ଜନ୍ମ ପାଇ ଏଡ଼ିକି ନିଲଜା ତୁହି, କୃଷ୍ଣ ହେବେ ମୋ ମାଉସୀ ପୁଅ ଭାଇ, ଏହା କହ କାହିଁ ପାଇଁ? ଆଗ ସୁଭଦ୍ରା କୃଷ୍ଣ ମୋର ମାଉସୀ ପୁଅ ଭାଇ ହେବେ, ଭାଇର ତମେ ହେଲ ଭଉଣୀ, ମୋର ତମେ ହେଲ ଭଉଣୀ, ଭଉଣୀ କେମିତି ମୁଁ ଗ୍ରହଣ କରିବି? ସୁଭଦ୍ରା ସହିତ ମିଶିକି କହିବେ ଏମିତି ଲେଖା ଗଲେ ତ ସମସ୍ତେ ଭାଇ ଭଉଣୀ ହେଇଯିବା। ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ, 13 ଝିଅ ବିବାହ ଦେଲେ କଶ୍ୟପ ଋଷିଙ୍କୁ। କଶ୍ୟପ ଋଷିଙ୍କ ଯେ 13 କନ୍ୟାଙ୍କ ଗର୍ଭରୁ ସମସ୍ତେ ଜାତ ହେଇଛନ୍ତି। ସୃଷ୍ଟିରେ ଯାହା ଅଛି ଏ ତ ପତଙ୍ଗ ନଦୀ ବୃକ୍ଷ ଲତା ତରୁ ତୃଣ ଏ ସମସ୍ତେ ଜାତ ହେଇଛନ୍ତି। ଲେଖା ଗଲେ ତ ସମସ୍ତେ ଭାଇ ଭଉଣୀ ଯା, ଏମିତି ଲେଖା ଧରିଲେ ଆଉ ଚଳିବନି। ସତ୍ୟଭାମା କହିବେ ଯେ ଅର୍ଜୁନ ତ ଭଉଣୀକି ବିବାହ ହେଇଛନ୍ତି। କୋଉ ଭଉଣୀକି? ନା ହାରାବତୀ। ଗତ କଥାକୁ ଦେଲ ପାଶୋରି କି କହିବି ଧନୁର୍ଧାରୀ ହେ, ଉତ୍ତର ଦିଗରେ ରେବା ନଦୀ ତୀରେ ସେଠାବରେ ବିଜେ କରି, କାମାକ୍ଷୀ ଦେବୀଙ୍କୁ ଦର୍ଶନ କରିଣ, ଯାଇ ମଧୁବନରେ ବିହରି କି କହିବି ଧନୁର୍ଧାରୀ ହେ। ଗତ କଥାକୁ ଦେଲ ପାଶୋରି କି କହିବି ଧନୁର୍ଧାରୀ ହେ, କାମାକ୍ଷୀ ବନରେ ଦର୍ଶନ କରିଣ ମଧୁବନରେ ବିହରି, ମଧୁପାନ ଭକ୍ଷୀ ମଧୁବନ ଦେଖି ନିଦ୍ରାରେ ହୋଇଲ ଘାରି, ଏମନ୍ତ ସମୟ ହାରାବତୀ କନ୍ୟା ବଳେ ଆସିଲା ଇନ୍ଦ୍ର କୁମାରୀ କି କହିବି ଧନୁର୍ଧାରୀ ହେ। ତୁମ୍ଭ ରୂପ କାନ୍ତି ଦେଖି ସେଇ ସତୀ କାମରେ ହୋଇଲା ଘାରି, ନିଦ୍ରାନ ଭାଙ୍ଗିଣ ବିମାନେ ବସାଇ ନେଲା ବିଶ୍ୱବସୁର କୁମାରୀ କି କହିବି ଧନୁର୍ଧାରୀ ହେ। ଗତ କଥାକୁ ଦେଲ ପାଶୋରି କି କହିବି ଧନୁର୍ଧାରୀ ହେ, ତାର ସତ୍ୟବ୍ରତ ପାଳନା କରି ଭଗ୍ନୀକୁ ହରିଲ ଆହେ ଦିତି ହରି, ତିନିପୁରେ ବାଜା ବାଜଇ ତୁମ୍ଭର ମନୁ ଦେଉଛ ପାଶୋରି କି କହିବି ଧନୁର୍ଧାରୀ ହେ। ସତ୍ୟଭାମା କହିବେ ଅର୍ଜୁନ ତ ହାରାବତୀ କି ବିବାହ ହେଇଛନ୍ତି, ହାରାବତୀ ତାଙ୍କର ଭଉଣୀ, ଆଉ ତାଙ୍କୁ ଗ୍ରହଣ କଲେ ସୁଭଦ୍ରା କାହିଁ ମନା କରୁଛନ୍ତି? ଏସବୁ ଏମିତି ମନା କରି ସେ ଲାଷ୍ଟକୁ ସତ୍ୟଭାମା ଫେରେ କୃଷ୍ଣଙ୍କୁ ଯାଇକିରି କହିବେ ଯେ ଅର୍ଜୁନ ବୁଝୁନାହାନ୍ତି, ସେ ସବୁ ଇଏ କଥା ରାଜି ନାହାନ୍ତି। କୃଷ୍ଣ କହିବେ ମାୟାବତୀ ନିକଟକୁ ପଳାଅ। ମାୟାବତୀଙ୍କୁ ଏ କଥା କହିଲେ ସେ ତାର ବ୍ୟବସ୍ଥା କରିଦେବେ। ହେଲେ ସତ୍ୟଭାମା ସୁଭଦ୍ରା ମାୟାବତୀ ଭବନକୁ ଗଲେ। ମାୟାବତୀ ହଉଛନ୍ତି କୃଷ୍ଣଙ୍କର ବୋଉ। ବୁଝିବାରୁ ସେ କଣ କଲେ, ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ମନ୍ତ୍ର ମାନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ କରରେ ଅର୍ପିଲେ, ଏପରି ମନ୍ତ୍ର ଧୂଳି ଧରିଦେବି ଆନନ୍ଦ ହୋଇଣ, ଅର୍ଜୁନଙ୍କ ନାଟପା ମନ୍ଦିରକୁ କରିଲେ ଗମନ। ହେଲେ ସୁଭଦ୍ରାଙ୍କୁ ସତ୍ୟଭାମା ସୁଭଦ୍ରାଙ୍କୁ ଧରି ଏ ମାୟାବତୀ ମନ୍ତ୍ର ମାୟା ବିମାନ ଏସବୁ ଧରି ଅର୍ଜୁନଙ୍କ ନାଟପା ମନ୍ଦିରରେ ପହଞ୍ଚିଗଲେ। ତାକ ଦେଲେ ସତ୍ୟଭାମା ଉଠର ଅର୍ଜୁନ, ଆହେ ଧନୁର୍ଜୟୀ ପାର୍ଥ ଇନ୍ଦ୍ରଙ୍କ ନନ୍ଦନ। 10 ନାମ ଧରିଣ ଡାକିଲେ ସତ୍ୟଭାମା, 7 କବାଟ ପଡ଼ିଥିଲା ସେ ବଜ୍ରର କିଣିନି, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି, କବାଟ ଖୋଲିବାରୁ
सुभद्रा मंदिर भीतर को गले अर्जुन रूप को से नयने देखिले कामरे विभूषित होइले देवी सुभद्राई अर्जुन पाद तले बसी पाद मंचालिले रही केते समय जीवा पर अर्जुन को निद्राटा भाजीगला ए समय अर्जुन निद्रा जे भाजिला रे निद्रा जे भाजिला सुभद्रा केश जाई आकर्षण कला सुभद्रा को टाणी नहीं ए मायावती मंत्र प्रभाव रे अर्जुन कोल रे बसई राति पाहिला सुभद्रा गाधेया पे बाहर भाउजंग मेल सुभद्रा बड़ भाउज होती रेवती रेवती जिम देखीदे सुभद्रा सुभद्रा जिम देखिले सुभद्रा अवस्था सब अलग अलग देखा बेणी मुकुला हो अलग अवस्था देखा सुभद्रा को पचारे कौन होती जेमा सुभद्रा प्रथम कहले नहीं से सब कहवाई बाध्य हेले रेवती आई बलराम को कहले बुझाइण सुभद्रा अर्जुन हो अच्छे गुप्त मिलन रेवती ठारू बारता पाई कुरुवीर दुर्योधन निकट को बलराम पत्र लिखिले एक दूत हस्ते से पत्र पठाइले पत्र पाठ करी कुरुवीर दुर्योधन बर बेश करला आगमन से दिन रात्र सुभद्रा अर्जुन को कहले बुझाइण आहे प्राणनाथ ए मंदिर आम्भे करवा आगमन सुभद्रा कथा मानि अर्जुन माया विमान आरोहिले आकाश मार्ग रथ बाही बाही गले ताहा जानी बलराम पथ ओगाड़िले बलराम अर्जुन बाटरे होइला संग्राम युद्ध हारीगले से रेवती रमण अर्जुन सह पीरती आचरिले सुभद्रा अर्जुन विवाह आयोजन कले एतिकी आमर ए नीला नाटक आमे आकु धरिकी ना भंजंगर कवि सूर्यंकर गोपाल कृष्णंकर दीनकृष्ण दासंकर बनमालींकर ए सबू कविंकर जेते आमे संग्रह कर पारलु ताकू अलंकार देकी आमर नाटक बर्तमान परिवेषण कर देखु गोटे गाहाण स्वर आम परिवेषण करूँ गाहाण स्वर गाहाण तो आमर विषय वस्तु नहीं आम गाहाण स्वरटा देवु हेले अर्जुन कहे जे जो फल आनी गोटे विषय मुझे कहूँ फल जो आनी सत्यभामा कौ फल सत्यभामा कहे कौ फल तुम जापारन जो फल लगी तुम्हें ए महाभारत टे संक्षिप्त कहीदे आज्ञा अर्जुन निश्चय बुझीजे तुम्हें जो फल जाइल पंचाल देश को तार विषयटा टे कहूँ जतु घरे भीमसेन अग्नि लगाइण सेठारु बाहर हो गल 16 जन अर्जुन को दुआरी बुझाऊँ अर्जुन तुम्हें जो गुरुटार दुर्योधन राजा मान गोविंद तुमको जो घरे पड़ा तुम तो से पड़ी मरलनि तुम कौन कल ना खल्यकार जो सुड़ुंग करथिला से सुड़ुंग पशि सरजू नदी की बाहर से आरंभ कराऊँगी फल को लक्ष्य आसो तुम मन दे शुण सेठारु बाहर हो गल 16 जन नाबरे बस सरजू नदी पार हेल कुंभीर दैत्य को पथ से ठावरे कल कुंती को घेरिण तुम्हें 16 जन गल महारण्य जाई हे प्रवेश होइल महारण्य जाई हे प्रवेश होइल फल आनिबा को तहु भीमसेन गले मधुमन तोटारे किरणरी बधिले तहु जाई हिडम्बिका बने प्रवेशिल हिडम्बिका राक्षस को से ठारे बधिल हिडम्बिकी विवाह हेले तहु भीमसेन घटोत्कच वीर सेठारे होइला जनम भिक्षा शिव से सेठारे धरिल समस्ते बुली बुली गल शिवपुर परिजन्ते चंडाल बल को बध कले भीमसेन विष्णुंगर पन्नांगु करिल राजन तहु जाई एका चक्र नग्रे प्रवेशिल बकासुर राक्षस को से ठारे बधिल मन दे शुणु आज्ञा फल को लक्ष्य आसो गोप्याने चलिल तुम्हें न देखिले कही रामेश्वर तीर्थरे प्रवेशिल जाई से दिन द्रुपद राजा लाख को पातिले व्यास ऋषि आसीण तुम्हंकु कहिले ब्राह्मण सभारे बसी 5 जन जहु लाख न बिंधिले तहु राजा गण सेते बेले मन मध्य भाविल किरीटी ब्राह्मण समाज रु तुम्हें उठिल छटती युधिष्ठिर पाद तले करी नमस्कार धरु धरी छिड़ा हेल पटार ऊपर 7 ताल उच्च लाख उपरेण मीन माछ तले राधा चक्र बुले घन घन तलकु जे देल दृष्टि ऊपर को मृष्टि बिंदे माछर बाम चक्षु गला फुटी लाख बिंदी द्रौपदी को तुम्हें आनिल फल आनी अच्छु बोली जाई माता कहल माँ कुंती कहले आमे 5 भाई फल धरी आछे माँ छंद कथा जानी पारे माता क्या देले 5 भाई बांटी खाओ से ही फल आनी हे इंद्रंगर पुओ आउ से ही फल आनी इंद्रंगर पुओ से ही फल आनी इंद्रंगर पुओ हे इंद्रंगर पुओ अर्जुन सत्यभामा से फल आनी को फल तुम्हें माँ कुंती को जो फल कही द्रौपदी बोली ना न कही फल बोली कहल माँ कुंती कहले 5 भाई बांटी बांटी खाओ तुम्हें द्रौपदी की 5 भाई बांटी जो फल बांटी से फल धरी मुझे आसी